ଆମର ସମସ୍ତଙ୍କର ହଁ ବହୁତ ଚାହିଦା ଜଣେ ମ୍ୟାଡମ୍ଙ୍କ ଉପରେ, ହେଲେ ସେ ଚାହିଦାଟା କୋଉ ରୂପରେ ସେଇଟା ଖାଲି ଦେଖୁ। ଲୋକମାନଙ୍କର ସ୍ତ୍ରୀ ଲୋକମାନଙ୍କର ସବୁଠୁ ଭଲ ଖବର ବୁଝିବେ ବୋଲି ମାତ୍ର ତାଙ୍କୁ ମନ୍ତ୍ରୀ କରାହେଇଛି, ବୁଝିପାରିଲେ? ହେଲେ ଏବେ ସେ ସ୍ତ୍ରୀ ଲୋକମାନଙ୍କର କଥା ବୁଝିପାରୁନାହାନ୍ତି ବୋଲି ସ୍ତ୍ରୀ ଲୋକମାନେ ପୁରା ବିଚ୍ ରୋଡ଼ରେ ଇଜ୍ଜତ ମହତ 2 ଟଙ୍କା କରିଦେଲେ ଖାଲି ଏଙ୍କର। ଏ ଭାଇ, ଆଜି ଖାଲି ଦେଖନ୍ତୁ ଗୋଟେ ପରେ ଗୋଟେ ଗଣିବେ। ଆମର ଯେଉଁ ପୁରା ବଡ଼ ବଡ଼ ମନ୍ତ୍ରୀମାନେ, ଯିଏ ଗଲେ ଲମ୍ବା ଲାଇନ୍ କାର, ଯିଏ ଗଲେ ଟ୍ରାଫିକ୍ ଜାମ୍ ହେଇଯିବ, ଯିଏ ଗଲେ ପଟୁଆର ଧରିକି ଯିବେ। ଆଉ ଜାଣିଛନ୍ତି, ଯେଉଁ ଭୋଟରମାନଙ୍କର ଗୋଡ଼ ହାତ ତଳେ ପଡ଼ିକି ମିଛ ସତ କହିଥିଲେ ସେଇ ଭୋଟର ଆଜି କେମିତି ଚୁଟିକି ଧରିକି ଘେଣଉଛନ୍ତି, ସେଇଟା ଆଜି ଆଜ୍ଞା ଦେଖେଇବି। ହଁ, ରାସ୍ତା ଉପରେ ଯେଉଁ ଆୱାର୍ଡ଼ ତକ ଦେଉଛନ୍ତି, ଏ ଭଗବାନ, ମୋତେ ଦେଖିଲେ ତ ବଡ଼ ଶ୍ରଦ୍ଧା ଲାଗୁଛି। ଆହୁରି ଗୋଟେ ଜାଗାକୁ ଚାଲନ୍ତୁ, ହେଇଠି ଦେଖନ୍ତୁ ଆମ ସାର୍ଙ୍କର ଅବସ୍ଥା। ସାର୍ ନୁହେଁ କି, ଦିନରେ ଆସୁନାହାନ୍ତି ବା, କେତେ ଭଲ କାମ କରୁଛନ୍ତି। ଦିନରେ ଆସିଲେ ଲୋକ ଦେଇଦେବେନି 2ଟା, ରାତି ଅଧରେ ଆସୁଛନ୍ତି, ତଥାପି ତାଙ୍କୁ ପୁରା ଚେୟାର ଦେଇ ସମ୍ମାନ ଦେଇ ଦେଇ ଲୋକମାନେ କି ଠିଆ ବେଜିତ କରୁଛନ୍ତି ଦେଖନ୍ତୁ। କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରୀ, ହେ ମଉସା ତଳେ ହାତ ବାଡ଼େଇ ବାଡ଼େଇ ବେଜିତ କରୁନି କି ବେଜିତ ନାଗୁଥିବ, ଏତିକିରେ କ'ଣ ସରିଛି? ଆଗକୁ ଚାଲନ୍ତୁ, ଆହୁରି ଭୋଟର କ'ଣ ଇଜ୍ଜତ ମତ ନେଲେଣି ଦେଖନ୍ତୁ। ଇଏ କ'ଣ ଘୋଷଡ଼ା ଘୋଷଡ଼ି ହେଲେଣି ଭାଇରେ? ଏ ଭାଇ, ପ୍ରଚାର କରିବାକୁ ଆଇଥିଲା, କାହିଁକି ତାଙ୍କୁ ଏମିତି କରୁଛନ୍ତି? ଆଉ ଛାଡ଼ିବେନି ଆଜି 2ଟା ବସେଇଦେବେ ମୋତେ ଲାଗିଲାଣି, କି ସେ ଯେଉଁ ଗାଡ଼ି ଥୋଇ ତା ତଳେ ନେମ୍ବୁ କରି ଚଢ଼େଇଦେବେ କିଏ ଜାଣିଲା। ତମେ ଭାଇ ଯେଉଁ ମିଛ ସତ କହିଛ ଲୋକମାନଙ୍କୁ, ଲୋକମାନେ ତ ତମକୁ କେବେ ବି ଛାଡ଼ିବେନି। ହେଇ ଦେଖ କ'ଣ ଅବସ୍ଥା। ସାର୍, ଆପଣ ଶିକ୍ଷାମନ୍ତ୍ରୀ ହେଇକି ଲୋକଙ୍କୁ କିଛି ଶିଖେଇ ପାରିଲେନି, ଲୋକ ଆପଣଙ୍କୁ ଭରା ଶିଖଉଛନ୍ତି। ହଁ, ଟିକେ ଶିଖିକି ଯାଆନ୍ତୁ, ଆଗକୁ ଆପଣଙ୍କର କାମ ଦେବ। ଆଗକୁ ଆପଣ ଆସିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯଦି ଆସିବେ ଏଇ ଜ୍ଞାନ ନେଇକି ଆସିବେ। ଆଗକୁ ଦେଖୁନାହାନ୍ତି ଆହୁରି କେମିତି ଲୋକ ସବୁ ଆୱାର୍ଡ଼ ଦେଲେଣି। ଆଜ୍ଞା, ଇଏ ସାର୍ ହେଉଛନ୍ତି ଆମର 27 ବର୍ଷ ତଳର ମାତ୍ର ନେତା, ବୁଝିଲେ? ଇଏ ହେଲେ ଆମ ବଡ଼ମ୍ବା ବିଧାୟକ ଦେବୀ ସାର, ତାଙ୍କର ଅବସ୍ଥା ବି ନ କହିବା ଭଲ, ଦେଖୁନ ଲୋକ କି ବେଜିତ। ସାର୍, ଆପଣ 27 ବର୍ଷ ହେଲାଣି କିଛି କରିପାରିଲେନି, ଗୋଟିଏ କାମ ଯଦି ଭଲ କାମଟେ କରିଥାନ୍ତେ ଲୋକ ଆଜି ଆପଣଙ୍କୁ ବେଜିତ ଆକା କରିନଥାନ୍ତେ। ଆଜ୍ଞା ଆଜ୍ଞା କହିକି ଆପଣ ଯେଉଁଟା ଆକା କହିବେ ସେଇଥିରେ ଆମେ ଭୋଟ ମାରିଦେବୁ ବୋଲି ଏଇଟା କହିଥାନ୍ତେ। ଆଉ ଲୋକମାନେ କେତେ ସରଳ ବିଶ୍ୱାସୀ ସେଇଟା ବି ମୋତେ ଜଣା ଅଛି। ଗୋଟେ ଛୋଟିଆ କାମଟେ ଯଦି ତାଙ୍କ ଗାଁକୁ କରିଦେଇଥାନ୍ତେ ନା, ସିଏ ଆଜି ଆପଣଙ୍କ ପାଖରେ ଆଜ୍ଞା ଆଜ୍ଞା ହେଇଥାନ୍ତେ, ସେତିକି ବି କରୁନାହାନ୍ତି ବୋଲି ଆପଣଙ୍କର ସିଏ ନେଉଛନ୍ତି। ଆମ ନୂଆପଡ଼ା ବିଧାୟକ ନା କ'ଣ, ତାଙ୍କ ଅବସ୍ଥା ଟିକେ ଦେଖିନୁ ମାନ। ଚପଲ ବହୁତ ଖରାପ କଥା, କ'ଣ କଲି କ'ଣ କହିଲି ନା କ'ଣ ଲୋକମାନେ କଲେ ଦେଖନ୍ତୁ। ଆଜ୍ଞା, ଯେଉଁ ଲୋକମାନେ ଆପଣଙ୍କୁ ଫୁଲମାଳା ଦେଇଥିଲେ ଆଜି ସିଏ ଚପଲ ମାଳା ଦେଲେଣି, ସେଥିପାଇଁ କି ଆପଣ ହିଁ ଦାୟୀ। ଏମିତି କିଛି କାମ କରନ୍ତୁନି, ଆଗକୁ ସେ ଚପଲ ମାଳଟା ଆସିକି ଚପଲ ହେଇକି ବସିଯିବ। ଭାଇ, ମୁଁ କିଛି କହୁନି, ସମୟ କହୁଛି, ଆପଣଙ୍କର କର୍ମ ଆଜ୍ଞା କହୁଛି। ଏ ସବୁ ଦୃଶ୍ୟ ଦେଖିକି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଏବେ ପୁରା ମାଛ ଫୁଟିଲା ଲେଖା ଖାଲି ଯାହାକୁ ଦେଖିବ ସେ ଇଲେକ୍ସନ୍ ଛିଡ଼ା ହେଇଛନ୍ତି, ଯାହାକୁ ଦେଖିବ ଇଲେକ୍ସନ୍ ପାଇଁ ମାତିଛନ୍ତି।
ସବୁ କର, ମନା ନାହିଁ। ହଁ, ଯେଉଁ ଲୋକମାନଙ୍କ ପାଇଁ କରୁଛ ସେଇମାନଙ୍କୁ ଯଦି ଜାଗ୍ରତରେ ମାତ୍ର ରଖିପାରିବନି ତାହେଲେ ଅବସ୍ଥା ତକ ଏଇଆ ହିଁ ହବ। ଆଉ ଯଦି ଭଲ କାମ କରିଥିବ ପଦ୍ୟ କଥାରେ ଲୋକମାନେ ଏମିତି ବସିକି ଆଜ୍ଞା ଆପଣ ଯେଉଁଟା କହୁଛନ୍ତି ମାତ୍ର ସମାନେ ଠିକ୍ କହୁଛନ୍ତି ବୋଲେ ଲୋକମାନେ ଆପଣଙ୍କୁ ସପୋର୍ଟ କରିବେ। ଆଉ ଯେତେ ଟଙ୍କା ଖର୍ଚ୍ଚ କଲେ, ଯେତେ ମଦ ମାଂସ ଖାଇବାକୁ ଦେଲେ, ଯେତେ ଟଙ୍କାରେ ପୋତିଦେଲେ ବି ଖାଇଦେବେ ପିଇଦେବେ ତାପରେ ଶୋଧିବେ। ତେଣୁ କରି ଦେଖନ୍ତୁ, ଖାଲି ଇଲେକ୍ସନରେ ଛିଡ଼ା ହେଇଯିବାଟା ବଡ଼ କଥା ନୁହେଁ, ମାନେ ପୋଜିସନ ପାଇଯିବାଟା ବଡ଼ କଥା ନୁହେଁ ଆଜ୍ଞା, ବର୍ଷ ସାରା ତାକୁ ତୁଲେଇବାଟା ବଡ଼ କଥା। ଯଦି ବୁଝିଲେ ବୁଝିଲେ, ନହେଲେ ଏମିତି ହଟ ହଟାରେ ମୋର କ'ଣ ଯାଇଛି।